ଶଙ୍ଖ ମାର ଏଇ ଶଙ୍ଖଟା କିଏ ଦେ ତା ମାମାର ଦବ ତୁ ଏ ମାମୁନି ଫଟୋ ଉଠେଇବ ବଡ଼ଟା ମାମୁନି ଉଠେଇବ ଜଗାକୁ ନମ କର ଧନ ସେଠି ଜଗାକୁ ମୁଣ୍ଡ ମାରିକି ନମ କର ଦୀପଟା ଏଡେ ବୁଝି ଧନରେ ନମ ମାର ମୁଣ୍ଡ ମାର ବାବା ମୁଣ୍ଡ ମାର ହାମ୍ବଡେଇକି ନମ କର ହାମ୍ବଡେଇକି ନମ କର ତଳେ ତଳେ ମୁଣ୍ଡ ମାରିକି ତଳେ ମୁଣ୍ଡ ମାରିକି ନମ କର ହାମ୍ବଡେଇକି ହାମ୍ବଡେଇ ନମ କର କୁକୁଡ଼ ବାଜିବ କୁକୁଡ଼ ବାଜିବ ହଁ ଧନ ଜାଣିଛି ହାମ୍ବଡେଇ ସେଇଠି ସେଇଠି ହାମ୍ବଡେଇ ସେଇଠି ଜ୍ୱର ହଁ ମା ଲକ୍ଷ୍ମୀ ଆସ ଗୋଗାକୁ ନମ କରେ ଗୋଗା ହାତ ହାତ ନମ କରେ ପାଟିରେ ଟିକେ ଦେବ ଗଣେଶ ଗଣେଶ ହଁ ସେଠି ଗଣେଶ ଗଣେଶ ନମ କର ଏଇ ପା ବସୁଛନ୍ତି ନମ କର ଦୁନିଆ ଆଇନି କାଢିବ ପାଟିରେ ଟିକେ ଦିଆ ହଁ ଏଇ ସେ କଳସ ହେଲା ଗଣେଶ ହେଲା ନମ କରିଦିଅ ଏଇ ଦେ ତା ପାଟିରେ ଦଉନୁ ମୁଁ ଟିକେ ଦଉଛି ତୁ ଟିକେ ଦେ ହଉଛି କାଢି ପକେଇବ ଏଇ ମିଠା ଖାଲି ଏଇ ଖାଲି ବାପା ସେ ମିଠା ଖାଇଦିଅ ସୁନା ପୁଅ ମିଠା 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 ଏବେ ଫଟୋ ଉଠାବ ହଁ